ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଛଉମୌଜ ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟରୁ ପ୍ରାୟ 250 ଗୋଟି ପ୍ରକଳ୍ପ ଏଥିରେ ଭାଗ ନେଇଥିଲା। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଓ ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ବିଇଓ ବିଜୟ କୁମାର ନାଥ ଯୋଗଦେଇ ଫିତା କାଟିବା ସହ ବିଜ୍ଞାନ ମେଳାର ପତାକାକୁ ଉତ୍ତୋଳନ କରିଥିଲେ। ବିଧାୟକ ପିଲାମାନଙ୍କୁ କୁନି ବୈଜ୍ଞାନିକ ବୋଲି ସମ୍ବର୍ଦ୍ଧିତ କରିଥିଲେ। ପିଲାମାନେ ଦିନେ ନା ଦିନେ ଅନ୍ତର୍କ୍ଷର ପରି କଳ୍ପନା ଚାୱଲା ଓ ରକେଟ୍ମ୍ୟାନ୍ କୈଳାସ ଭଦି ଭଳି ହେବେ ବୋଲି କହିଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ 18 ପ୍ରକଳ୍ପ ମନୋନୀତ ହୋଇଥିବା ବେଳେ 15 ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।